ଉପରେ ଧର୍ଷଣ କରିଥିବା ଲୋକ ଜଣକ ଯଦି ଆପଣଙ୍କ ପୁଅ ହୋଇଥାନ୍ତି ତାହେଲେ ଆପଣ ତାଙ୍କୁ ଏମିତି ମାରିପାରିବେ? ଖାଲି ମାରିବିନି, ମରି ମରି ତା ଗୋଡ ହାତ ଭାଙ୍ଗି ଦେବି। ମୁଁ ମମତା ମାନସି, ଟିକେ ବି ମମତା ନାହିଁ ମୋ ପାଖ, ଟିକେ ବି ମମତା ନାହିଁ। ତାହେଲେ ଶୁଣନ୍ତୁ ବୋଉ, ମୋତେ ଧର୍ଷଣ କରିଥିବା ଲୋକ ଜଣକ ଅନ୍ୟ କେହି ନୁହନ୍ତି, ଆପଣଙ୍କ ପୁଅ। ଏ ଘରକୁ ଆସୁ ଆସୁ ମୋ ପୁଅ ନାଁରେ ମତେ ତୁ କହିବା ଆରମ୍ଭ କରିଦେଲୁଣି? ହଁ ବା, ବହୁତ ଚାଲାକ ଅଛୁ ଦେଖୁଛି। ମୋ ପୁଅ ନାଁରେ ପୁଣି ମତେ, ମୋ ପୁଅ ନାଁରେ, ମୋ ପୁଅ ନାଁରେ ଯେତେ ଯାହା କହିବା କଥା କହୁ, ତୁ ମତେ କହିଲୁ, ତୁ ସେଠି ବାଡ଼େ କାହିଁ ତୋ ଗୋଡ ହାତ ଧର୍ଯ୍ୟ କରୁଛୁ? ଆରେ ସ୍ତ୍ରୀ ଲୋକ ମାଡ କେବେ କାଟେ? ଦେଖ ମମ୍, ମୁଁ କେମିତି ଆଖି ବୁଜା ମାଡ ମାରୁଛି, ଆଖି ବୁଜା ମାଡ କେମିତି କାଟେ ଖାଲି ଦେଖ। କଣ ହେଇଛି ପଙ୍କଜ? କଣ ହେଇଛି? କଣ ମୁଁ ମରୁଛି ବୋଉ, ଅତୀତରେ ଥରେ ମୁଁ ଆସିତ ଭୁଲ କାମ କରିଦେଇଥିଲି, ତାପରେ ସେ ମତେ ଭାଇ ଆମର ଆସି ବୋହିରେ ଭଟାଇ ମନ ତୁ ସେଟା ଘରୁ ବାହାର କରିଦେ, ଆଗ ଘରୁ ବାହାର। ଆପଣଙ୍କ ପୁଅଙ୍କ ମୁହୂର୍ତ୍ତ ସବୁ ସତ କଥା ଶୁଣିଲେ ଏବେ ଆପଣଙ୍କୁ କହିବ ଅନୁଯାୟୀ ତାଙ୍କ ଗୋଡ ହାତ ବାଡ଼େଇ ଭାଙ୍ଗି ଦିଅନ୍ତୁ ବୋଉ, ତାଙ୍କ ଗୋଡ ହାତ ବାଡ଼େଇ ଆପଣ ଭାଙ୍ଗି ଦିଅନ୍ତୁ। ମୁଁ ମମତା ମାନସି, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ମୋ ପୁଅ ହେଲା ବୋଲି ମୁଁ ତାକୁ ଛାଡ଼ିଦେବି କେମିତି? ଦେଖ ତୋରି ଆଖି ଆଗରେ ମୁଁ ତାକୁ କେମିତି ଶାସନ କରୁଛି ଦେଖ ତୁ। କାହିଁକି ଆପଣ ପାତର ଅନ୍ତର କଲେ ବୋଉ, କାହିଁକି ଆପଣ ପାତର ଅନ୍ତର କଲେ? ପୁରୁଷ ଆଉ ନାରୀ ଭିତରେ ଆକାଶ ପାତାଳ ତଫା। ପୁରୁଷ କେବଳ କଳଙ୍କ ଦିଏ, ଆଉ ନାରୀ ସେଇ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା ବୁଲେ। ପୁରୁଷର ଚରିତ୍ର ବୋଲି କିଛି ନାହିଁ, ହେଲେ ନାରୀ ଖାଲି ଝୁଣ୍ଟି ପଡ଼ିଲେ ତା ଚରିତ୍ର ନଷ୍ଟ ହେଇଯାଏ। ମାଝି ମୁଝି ତେଲେ ପୁରୁଷ ପୋଟା ପିତ୍ତଳ ଗରା ହେଇଯାଏ, ହେଲେ ନାରୀଟା ଯୋଉ ମାଟି ଆଣିକି ସେଇ ମାଟି ଆଣି ବାଡ଼େଇ ଦେଲେ ଭାଙ୍ଗିଯାଏ। ପୁରାଣ ଠାରୁ ଆରମ୍ଭ କରି ଇତିହାସଟା ସବୁଠି ପୁରୁଷ ନାରୀକୁ ଉପଭୋଗ କରିଆସିଛି, ନାରୀକୁ ଉପଭୋଗର ସାମଗ୍ରୀ ବନେଇ ଆସିଛି, ଆଉ ନାରୀ ସେଇ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା। ହେଲେ ତୋ କଳଙ୍କକୁ ଧୋଇଦବୁ, ମୋ ପୁଅ ତୋ ମଥାରେ ସିନ୍ଦୁର ପିନ୍ଧି ସାରିଛି, ଏଥିରେ ଅସୁବିଧା କୁଠୁଛି? ଅସୁବିଧା କୁଠୁଛି ଏଥିରେ? ଆପଣ ମୋତେ ନିଜ ଝିଅ ଭାବି ଶାସନ କରିଛନ୍ତି, ଠିକ କରିଛନ୍ତି ବୋଉ। ରାଗ ହେଲେ ମା ସିନା ତା ପିଲାଙ୍କୁ ଗୋରୁ ଗାଈଙ୍କ ଭଳି ପିଟେ,
ହେଲେ ପିଲାଙ୍କୁ ମାରିଥିବ ଅପରାଧରେ ମା ମନ ଛଟପଟ କରେ, ଲୁଚି ଲୁଚି ମା କାନ୍ଦେ। ତାମାନେ ତାମାନେ ତୁ କହୁଛୁ ମୁଁ କାନ୍ଦିବି? ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ଛାତିରେ, ଟିକେ ବି ଲୁହ ନାହିଁ ମୋ ଆଖିରେ। ଦେଖ ମୋ ଆଖି ଦିଟା କେମିତି ରଡନିଆ ଭଳି ଦାଉ ଦାଉ ହେଇଛନ୍ତି। ସେଇ ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ ତୁ। ରିଲାକ୍ସ ମମ୍, ରିଲାକ୍ସ। ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।